କଥା ଏ ପ୍ରଶ୍ନ ବହୁତ ମନରେ ଅଛି। ଭଉଣୀ ମା ଶୁଣନ୍ତୁ, ଯେତେବେଳେ ନାରଦ ମହର୍ଷି ପଚାରିଲେ ବ୍ରହ୍ମାଙ୍କୁ, ପିତୃଦେବ ସତ୍ୟଯୁଗ ଭଳିଆ ଧ୍ୟାନ କରିବା ପାଇଁ କଳିଯୁଗ ମଣିଷର ଶକ୍ତି ନାହିଁ, ଦ୍ୱାପର ଯୁଗ ଭଳି ଯଜ୍ଞ କରିବା ପାଇଁ ସାମର୍ଥ୍ୟ ନାହିଁ, ତ୍ରେତା ଯୁଗ ଭଳି ଯଜ୍ଞ କରିବା ପାଇଁ ସାମର୍ଥ୍ୟ ନାହିଁ, ଦ୍ୱାପର ଯୁଗ ଭଳି ଷୋଡ଼ଶ ଉପଚାର ପୂଜା କରିବା ପାଇଁ ସମୟ ବି ନାହିଁ କଳିଯୁଗ ମଣିଷର। ଗୁରୁଦେବ ପିତୃଦେବ କେମିତି କଳିଯୁଗ ମଣିଷ ଉଦ୍ଧାର ହବ, ଟିକେ କୃପା କରନ୍ତୁ। ବ୍ରହ୍ମା କହିଲେ କଳିସଂଚରଣ ଉପନିଷଦରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ। ଏଇ ମହାମନ୍ତ୍ର ଷୋଳ ପଦ ପଚିଶ ଅକ୍ଷର ମହାମନ୍ତ୍ର କଳୌ କେ ସବୁ କୀର୍ତ୍ତନା, କଳିଯୁଗରେ ଏଇ ମହାମନ୍ତ୍ର କୀର୍ତ୍ତନ କରିକିରି କଳିଯୁଗ ମଣିଷ ଉଦ୍ଧାର ହେଇଯିବ। ଜିସି ହାଲ ମେ ଜିସି ଦେଶ ମେ ଜିସି ଭେଷ ମେ ରହୋ, ରାଧା ରମଣ ରାଧା ରମଣ ରାଧା ରମଣ କହୋ, ଓଂ ନମଃ ଶିବାୟ ଓଂ ନମଃ ଶିବାୟ ଓଂ ନମଃ ଶିବାୟ କହୋ, ଓଂ ନମଃ ନାରାୟଣାୟ ଓଂ ନମଃ ନାରାୟଣାୟ ଓଂ ନମଃ ନାରାୟଣାୟ କହୋ। ଇଏ ଥିଲା କଳିସଂଚରଣ ଉପନିଷଦ ପ୍ରଥମ ମହାମନ୍ତ୍ର, ପ୍ରଥମ ହରେ ରାମ ହରେ କୃଷ୍ଣ ବୁଝିଲେ। ତାକୁ ଏତେ ଗୁରୁତ୍ୱ ଦିଆହେଲେ, ଏଇ ଅଶୌଚ ଶୁଦ୍ଧଭୂତ ଭାବରେ ୟାକୁ ଉଚ୍ଚାରଣ କରିବ, ନହେଲେ ପାପ ହେଇଯିବ, ନାରୀମାନେ ଉଚ୍ଚାରଣ କରିବେନି, ଶୂଦ୍ରମାନେ ଉଚ୍ଚାରଣ କରିବେନି, ବହୁତ ସାବଧାନୀ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଗଲେ ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ସମୟରେ ଶୟନେ ସ୍ୱପ୍ନେ ଜାଗରଣେ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ବୋଲି ପାରିବ ଜଣେ। ଚୈତନ୍ୟ ମହାପ୍ରଭୁ ସାର୍ବଜନୀନ କରିଛନ୍ତି, ବୈଷ୍ଣବ ମାନେ କେବଳ ହରେ କୃଷ୍ଣ ଆଗ ଗାଉଛନ୍ତି, କିନ୍ତୁ ଆମର ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ ଋଷିକେଶରେ ଦୀର୍ଘ 75 ବର୍ଷ ଧରି ଆମର କଳିସଂଚରଣ ଉପନିଷଦର ହରେ ରାମ ହରେ ରାମ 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 ହରେ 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 କୃଷ୍ଣ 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 ହରେ ହରେ ରଖା ହେଇଛି। ବୁଝିପାରିଲେ? ବାସ୍।